ସରକାରଙ୍କର ଯେଉଁ ଜନମଙ୍ଗଳ ରାଜ୍ୟରେ ଆଜି 18,83,000 କୋଟି ଟଙ୍କା ମୋଦି ଦେଲେ 9 ବର୍ଷରେ ଗୋଟେ ଆଖିଦୃଶିଆ ପରିବର୍ତ୍ତନ ଓଡ଼ିଶାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ହୋଇପାରିଥାନ୍ତା। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଭିତ୍ତିଭୂମି ପ୍ରତିଷ୍ଠା ହୋଇପାରିଥାନ୍ତା। ଏଠି ଆମ ଇନଭେଷ୍ଟମେଣ୍ଟ ସରକାରଙ୍କ ଆସିପାରିଥାନ୍ତା, ପର୍ଯ୍ୟଟନ ଶିଳ୍ପର ବିକାଶ ହୋଇପାରିଥାନ୍ତା, ଏଠି ଭାଲ୍ୟୁ ଆଡ଼ିସନ ହୋଇପାରିଥାନ୍ତା, ଏଠି ଆମ ଏଗ୍ରୋଭିଷ୍ଟ ଇଣ୍ଡଷ୍ଟ୍ରି କୃଷିଭିତ୍ତିକ ଶିଳ୍ପ ହୋଇପାରିଥାନ୍ତା, ଏଠି ଆମେ ଶୀତଳ ଭଣ୍ଡାର କରିପାରିଥାନ୍ତେ, ଏଠି ଆମେ ଚିଲିକା ଡେଭଲପମେଣ୍ଟ କରିକି ଆର୍ଥିକ ବିକାଶ କରିପାରିଥାନ୍ତେ। ଖଣି ଖାଦାନ ଇନଭେଷ୍ଟମେଣ୍ଟ 35 ଲକ୍ଷ କୋଟିରେ ପହଞ୍ଚିଲାଣି, ଆମେ 6.5 ଲକ୍ଷ କୋଟି 24 ବର୍ଷ ଇନଭେଷ୍ଟମେଣ୍ଟ ଆଣିପାରିଲେ 1 ଲକ୍ଷ କୋଟି ରହିଗଲା। ଇଏ ସବୁର ଦୁର୍ନୀତି ଆଉ ଦୁର୍ନୀତି 40 ଲକ୍ଷ ଲୋକ ଚିଟ୍ଫଣ୍ଡ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନ ଦେଉଛନ୍ତି, ଗରିବ ଲୋକଟେ ପାଉନି, ପାଇଖାନା 86 ଲକ୍ଷ ତାକୁ ବିନା ପଇ ଲାଞ୍ଚରେ ମିଳିପାରୁନି, ଏବଂ ସେ ଜାଗାରେ ଭତ୍ତା ରେସନ କାର୍ଡ଼ ଦୁର୍ନୀତି ତଳସ୍ତରରୁ ଦୁର୍ନୀତି ପହଞ୍ଚିଲାଣି। ଏବଂ ଯେଉଁ 15 ଲକ୍ଷର ଯେଉଁ କାମ 60 ଲକ୍ଷ ଟଙ୍କା ଏଷ୍ଟିମେଟ୍ କରାହେଉଛି, 45 ଲକ୍ଷ ଟଙ୍କା ମାରି ଖାଇଲା ପରେ ବି ଇଏ 15 ଲକ୍ଷ ଟଙ୍କା ପରସେଣ୍ଟେଜ୍ ପୁଣି 50% ଯାଉଛି, ମାନେ ପ୍ରାକ୍ଟିକାଲି 60 ଲକ୍ଷର 7.5 ଲକ୍ଷ ଟଙ୍କା ବି ଲୋକଙ୍କ ପଇସା କାମରେ ଲାଗୁନି। ଏଭଳି ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା, ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲିଛି, ଅଭୂତପୂର୍ବ ହେଉଛି, ହଜାର ହଜାର ଲୋକ ଏଥିରେ ଯୋଗ ଦେଉଛନ୍ତି, ଆଉ ସମସ୍ତେ ଗୋଟେ ସରକାର ପରିବର୍ତ୍ତନ, ସରକାର ଦୁର୍ନୀତି ଏ ବିଷୟରେ ସମସ୍ତେ ପ୍ରଶ୍ନ କରୁଛନ୍ତି। ରାଜ୍ୟରେ ଦୀର୍ଘ 24 ବର୍ଷ ଧରି ଯେଉଁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଓ ବ୍ୟଭିଚାରୀ ସରକାର ଚାଲିଛି, ଯେଉଁ ଜନମାରଣ ସାଧାରଣ ମାରଣ ହକ୍ ମାରଣ ନୀତି ଚାଲିଛି, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଚାନ୍ଦବାଲି ଶାଖା ତରଫରୁ ସାଧାରଣ ଲୋକଙ୍କ ହକ୍ ପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆପଣମାନେ ଦେଖିଥିବେ କେତେ ସଂଖ୍ୟାରେ ଲୋକ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳର ସରକାର ଯାଉଛି, ଭାରତୀୟ ଜନତା ପାର୍ଟିର ସରକାର ଆସୁଛି। ଏଠି ବ୍ୟଭିଚାର, ଭ୍ରଷ୍ଟାଚାର, ଦୁର୍ନୀତି ଆଜି କେଉଁ ଜାଗାରେ ନାହିଁ। ଡାଲି ଚୋର, ଭତ୍ତା ଚୋର, ଛତା ଚୋର, ବାଲି ଚୋର, ଶେଷରେ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଏମାନେ ବାଦ ଦେଇନାହାନ୍ତି। ଏମାନେ ଦୁର୍ନୀତିଟାକୁ ଗୋଟେ ନିୟମ କରିଦେଇ ସାରିଲେଣି, ତେଣୁ ତା ବିରୁଦ୍ଧରେ ଆଜି ଜନସାଧାରଣ ଜାଗ୍ରତ ହୋଇଛନ୍ତି। ଯେପର୍ଯ୍ୟନ୍ତ ତାଙ୍କର ହକ୍ ନ ପାଇଛନ୍ତି, ଏହିପରି ଭାବରେ ପ୍ରତି ନିର୍ବାଚନ ମଣ୍ଡଳୀରେ ବିକ୍ଷୋଭ ପ୍ରଦର୍ଶନ ହେବ। ମୁଁ ଆପଣମାନଙ୍କ ଆଗରେ ସ୍ପଷ୍ଟ କରିଦେବାକୁ ଚାହେଁ, ଏ ମାତ୍ର ଗୋଟେ ଟ୍ରେଲର, ନିର୍ବାଚନ ଘୋଷଣା ହେଲା ପରେ ପରିସ୍ଥିତି ଅସମ୍ଭାଳ ହେବ। ମୁଁ ଏଠାରେ କହି ରଖୁଛି, ବିଜୁ ଜନତା ଦଳର ନେତା ଓ କାର୍ଯ୍ୟକର୍ତ୍ତାମାନେ ଗାଁ ଭିତରକୁ ପଶିପାରିବେ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।